ନୂଆପଡ଼ାରେ ବାଘ ଆତଙ୍କ ଜନବସତି ନିକଟରେ ଘୁରି ବୁଲୁଛନ୍ତି କଲରା ପତରା ବାଘ ଗତକାଲି ଗାଈ ଚରାଳିଙ୍କ ଆଖି ଆଗରୁ ଗୋଟିଏ ଗାଈକୁ ଦୁଇଟି ଚିତା ଝାମ୍ପିନେବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ ଗାଈ ଚରାଳି ପତୋରା ଅପେରା ଜଙ୍କ ଥାନା ସୁନାବେଡ଼ା ଅଭୟାରଣ୍ୟ ତଳି ଅଞ୍ଚଳରେ ଗାଈ ଚରାଉଥିଲେ ତେବେ ହଠାତ୍ ଦୁଇଟି ଚିତା ବାଘ ଆକ୍ରମଣ କରି ଗୋଟିଏ ଗାଈକୁ ଜଙ୍ଗଲକୁ ଟାଣି ନେଇଥିଲେ ଭୟରେ ସେ ପାଟି କରିବାରୁ ଗାଁ ଲୋକେ ରୁଣ୍ଡ ହୋଇ ଗାଈଟିକୁ ଖୋଜାଖୋଜି କରିଥିଲେ କିନ୍ତୁ ବାଘମାନଙ୍କର ପତ୍ତା ମିଳିନଥିଲା କେବଳ ଏହି ଘଟଣା ନୁହେଁ ତିନି ବର୍ଷ ତଳେ ନୂଆପଡ଼ା ହଳଦୀ ଗାଁରେ ମାଆ କୂଳରୁ ଛଅ ବର୍ଷର ଶିଶୁକୁ ଉଠାଇ ନେଇଥିଲା ବାଘ ପରେ କେତେବେଳେ ଗାଈ ତ କେତେବେଳେ ଛେଳି ଶିକାର କରୁଛନ୍ତି ହେଲେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ କେବଳ ସଚେତନତାରେ ଅଟକିଛି ସନ୍ଧ୍ୟାରେ ଘରୁ ଏକୁଟିଆ ନ ବାହାରିବା ସହ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦେଇଛି ବନ ବିଭାଗ କିନ୍ତୁ ବନ ବିଭାଗର କଟକଣା ମାନିବାକୁ ନାରାଜ ଲୋକେ कारण पेट पटना पर गाई रखु लोक मैंने केमी गाई चरवाक जीवे बोली प्रश्न कर जंगल तली अंचल तारजाली देखो सुरक्षा देवा दावी हो गए डाला डाले चित्वा उतरी बुंदी बाग एक ठो गा को धारी दिया नक्स फेर उतरा तो पीट में चेक गया ठन गिरा दी मारगे खिचात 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 लेगे लोक के भयभीत हो एरिया बाघ अच्छे बोल कि सचेतन करुच्छे से बारण कर तरफ़ आंटी पोचिंग स्क्वाड अच्छा सर आम से स्क्वाड मान कि लेकिन पेट्रोलिंग